ଝିଅ ଗାଡ଼ି କ'ଣ ହେଇଛି ସଜାଡ଼ୁଛ? ହାଁ ହାଁ କ'ଣ କରୁଛ? ତମ ଗାଡ଼ିର କ'ଣ ହେଇଛି? ହାଁ କ'ଣ ହେଇଛି ଗାଡ଼ିର? ହାଁ ଝିଅ ହଁ ଗାଡ଼ି ଚଲାଉଛ ନା? ଗାଡ଼ି ଚଲେଇଲ ଆଉ ଥରେ ଚଲାଅ ଜୋରେ। ଗାଡ଼ି କେମିତି ଚଲାନ୍ତି? ଆଁ କେମିତି କେମିତି ଦେଖିଲ? ହଁ ଝିଅ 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 ଦେଖ ଏଇଟା କ'ଣ? ଏଇଟା କ'ଣ? ଆରେ ଭାଙ୍ଗି ଦେଉଛୁ ନା କ'ଣ? ଆଁ ଏ ସଜାଡ଼ିବ କ'ଣ ଭାଙ୍ଗିଦେବ ନା? ଏ ବାଡ଼େଇ ବାଡ଼େଇ ଭାଙ୍ଗିଦେବ ଗାଡ଼ିଟା ଆଉ ନା?